କାଳିଆ ଦୁଆରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ କିଛି ନା କିଛି ଯେଉଁ ତିଥି ଥାଏ, କିଛି ନା କିଛି ଜାନିଥାଏ, ଯାତ୍ରା ଥାଏ। ଏବଂ ଯେଉଁ କଥା କୁହାଯାଏ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ପୁଣ୍ୟ ପୁଣ୍ୟ ଭଳି ଲାଗେ, ଅର୍ଥାତ୍ ଏଠି ଭକ୍ତମାନଙ୍କର ଭିଡ଼ ସେହିଭଳି ରୁହେ। ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଥାଏ, ଯେଉଁ ସବୁ ଦୈନନ୍ଦିନର ନୀତିକାନ୍ତି ସହିତ ଅନ୍ୟାନ୍ୟ ନୀତିଗୁଡ଼ିକ ଯେଉଁ ରହିଥାଏ ତିଥି ଅନୁସାରେ, ପରମ୍ପରା ଅନୁସାରେ, ସେ ନିଶ୍ଚିତ ଭାବରେ ଇଏ ଯେଉଁ ପରିବେଶକୁ, ଏ ମାହୋଲକୁ ଆହୁରି ଦ୍ୱିଗୁଣିତ କରେ, ଉତ୍ସାହିତ କରେ ନିଶ୍ଚିତ ଭାବରେ। ସେହିଭଳି ଆଜି ତିଥିଟିଏ ମକର ସଂକ୍ରାନ୍ତିର ତିଥି, ଆପଣମାନେ ସମସ୍ତେ ଜାଣନ୍ତି ମକର ମାସର ଏଇଠାରୁ ଆରମ୍ଭ ଏବଂ ଧନୁ ମାସର ଶେଷ ହୋଇଥାଏ। ଧନୁ ମାସରେ ତ ଯେଉଁ ପୌଷର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏବଂ ଇଏ ଦୁଇ ତିନି ଦିନ ଇଏ ମାଘର ଇଏ ମିଶିକି ଧନୁ ମାସ ରହିଥାଏ, ଯେଉଁଠିକି ପହିଲି ଭୋଗର ସ୍ୱତନ୍ତ୍ର ନୀତି ହୋଇଥାଏ। ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ପହିଲି ଭୋଗ ନୀତି ହେବା ସହିତ ଯେଉଁ କୁହାଯାଏ ଯେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ଏବଂ ଏହି ସମୟରେ ପହିଲି ଭୋଗ ଏଇଥିପାଇଁ ହେଇଥାଏ ଯେ ଯେତେବେଳେ ଯଶୋଦା ଯେମିତି ଭାବରେ ମହାପ୍ରଭୁଙ୍କୁ ଗରମ ଗରମ ସକାଳୁ ଖାଇବାକୁ ଦେଇଥାନ୍ତି ପ୍ରସାଦ ଅର୍ପଣ, ସେହିଭଳି ଭାବରେ ଏଠି କରାଯାଏ ଶୀତ ଦିନରେ। ଏବଂ ଟିକିଏ ପ୍ରଥମେ ଦେଖାଇଦେବି ଯେ ଇଏ ହେଉଛି ସେ ଦୃଶ୍ୟ, ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀର ଦୃଶ୍ୟ, ଯାହା ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଯେମିତି ଭାବରେ ମଙ୍ଗଳ ଆଳତୀ କରାଯାଏ, ଏଠି ପତିତ ପାବନଙ୍କର ମଧ୍ୟ ଅନୁରୂପ ମଙ୍ଗଳ ଆଳତୀ କରାଯାଏ। ପୂଜା ପଣ୍ଡା ସାମନ୍ତ ଏବେ ମଙ୍ଗଳ ଆଳତୀ କରୁଛନ୍ତି ଏବଂ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଏଠି ପ୍ରତୀକ୍ଷା କରିକି ରହିଛନ୍ତି। ଏବଂ ଯେଉଁ ପ୍ରଥମ ଯେଉଁଟା ନୀତି ବୋଲି କୁହାଯାଇପାରିବ ମଙ୍ଗଳ ଆଳତୀ ବୋଲି, କାରଣ ଦ୍ୱାରଫିଟା ପରେ ଯଦି କିଛି ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହେଇଥାଏ ନୀତି, ତାହେଲେ ସିଏ ହେଉଛି ମଙ୍ଗଳ ଆଳତୀ। କାହିଁକି ଦ୍ୱାରଫିଟା ପରେ ଭିତର ଶୋଧ, ତାପରେ ଇଏ ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ। ଏବଂ ମହାପ୍ରଭୁ ସେମିତି ପୂର୍ବଦିନର ବେଶରେ ଇଏ ମଙ୍ଗଳ ଆଳତୀ କରାଯାଇଥାଏ, ପୁରା ସମଗ୍ର ଜୀବଜଗତକୁ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗର ସୂଚକାଙ୍କ ଯାଏ। ଇଏ ହେଉଛି ହରିବୋଲ ହୁଳହୁଳିର ଧ୍ୱନି ଏବଂ ତା ସହିତ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ ଅର୍ପଣ। ବେଶ ମୈଲମ ହେବା ପୂର୍ବରୁ, ପରିପାଟି ପରିବର୍ତ୍ତନ ହେବା ପୂର୍ବରୁ ମହାପ୍ରଭୁଙ୍କୁ ସର୍ବପ୍ରଥମେ ଏହି ଆଳତୀ ଅର୍ପଣ କରାଯାଏ। ଏବଂ ସେହି ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁକି, ସେହି ଦିବ୍ୟ ଦୁର୍ଲଭ ସାନ୍ନିଧ୍ୟ ଟିକେ ପାଇବା ପାଇଁକି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଥାଏ। ଏବଂ ଅନେକ ସମୟରେ ଯେହେତୁ ଶ୍ରୀମନ୍ଦିର ଭିତରକୁ ବିଭିନ୍ନ ବାରଣ ବା ବିଭିନ୍ନ ବାଧାବିଘ୍ନ ଯୋଗୁଁ ଯାଇପାରେ ନାହିଁ, କିଏ ସମୟ ଯୋଗୁଁ, କିଏ ଅକ୍ଷମତା ଯୋଗୁଁ, କିଏ ଦିବ୍ୟାଙ୍ଗ ସକ୍ଷମ ହୋଇପାରେ ନାହିଁ, ଭିଡ଼ ଭିତରେ ଯିବା କେତେବେଳେ ବୁଢ଼ାବୁଢ଼ୀଙ୍କ ପାଇଁକି ଅସୁବିଧା ହୁଏ, ଏବଂ କେତେବେଳେ ଅଶୌଚ ନାରୀଟିଏ ପାଇଁକି ବାରଣ ହୋଇଥାଏ। ଏ ସମସ୍ତ କଥା ଭିତରେ ଯେତେବେଳେ ମହାପ୍ରଭୁଙ୍କର ପତିତ ପାବନଙ୍କର ଏଠି ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ହେଉଥାଏ, ଭକ୍ତ ଶ୍ରଦ୍ଧାଳୁମାନଙ୍କର ନିଶ୍ଚିତ ଭିଡ଼ ରହୁଥାଏ। ଯେହେତୁ ଦ୍ୱାରପିଠା ହୋଇସାରିଛି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତକୁ ଛଡ଼ାଯାଉଛି, ଗୋଟିଏ ପର୍ଯ୍ୟାୟ ଭକ୍ତ ଦର୍ଶନ କରିସାରିଲେ ଅନ୍ୟ ପର୍ଯ୍ୟାୟକୁ ଛଡ଼ାଯାଉଛି।